ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଅଛୁ ଭଦ୍ରାସାହି। ଭଦ୍ରାସାହିରୁ ଆମେ ଯୋଡ଼ା ଯାଉଛୁ। ବର୍ତ୍ତମାନର ରାସ୍ତା ଦେଖି ମୋ ମନ ବହୁତ ଖୁସି ହେଲା ସାଙ୍ଗମାନେ। ଆଉ ସେଇଥିପାଇଁ ମୁଁ ଗୋଟେ ଫଟାଫଟ ଗୋଟେ ଛୋଟ ଭିଡ଼ିଓଟେ ମୁଁ କରିଦେଲି। 2 ବର୍ଷ ଆଗରୁ ସାଙ୍ଗମାନେ, ଏଇଠି ବହୁତ ଜାମ୍ ହେଉଥିଲା। 2 ଦିନ 3 ଦିନ ଧରି ଗାଡ଼ି ଯିବା ଆସିବା ବହୁତ କଷ୍ଟ ହେଉଥିଲା। କିନ୍ତୁ ଏବେ ସାଙ୍ଗମାନେ, ଏ ରାସ୍ତା ଦେଖିଲେ ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଆଉ ସେତେବେଳର ଦୁଃଖକୁ ମନେ ପଡ଼ିଯାଉଛି ସାଙ୍ଗମାନେ, କି କେମିତି ଆମେ ହଇରାଣ ହେଉଥିଲୁ। ଭୋକ ଲାଗୁଥିଲା, ଖାଇବାକୁ ଆଉ ପାଉନଥିଲୁ। କିନ୍ତୁ ଆଜି ବର୍ତ୍ତମାନ 5-10 ମିନିଟ୍ରେ ତୁମେ ଯୋଡ଼ା ପହଞ୍ଚିଯିବ। ଆଗରୁ ଜାମ୍ ଲାଗୁଥିଲା, ପ୍ରବଳ ଜାମ୍। ଉପରେ ଶେଷରେ ଲୋକମାନେ ଉପାସରେ ରହୁଥିଲେ ଏଠି। ଘଣ୍ଟାଏ, 2 ଘଣ୍ଟା, 3 ଘଣ୍ଟା ଜାମ୍ କ୍ଲିଅର ହେବା ପର୍ଯ୍ୟନ୍ତ ରୋଗୀମାନେ ବହୁତ ଅସୁବିଧା ପାଉଥିଲେ। କିନ୍ତୁ ଏବେ ବହୁତ ଆନନ୍ଦ ଲାଗୁଛି। ରାସ୍ତା ଦେଖି ବହୁତ ଖୁସି ଲାଗୁଛି। ଧନ୍ୟବାଦ ଦେବି ପ୍ରଧାନମନ୍ତ୍ରୀଙ୍କୁ ଏପରି ରାସ୍ତା ନିର୍ମାଣ କରିଥିବାରୁ। ଆପଣମାନେ କେବେ ଆସନ୍ତୁ ଏଇ ଯୋଡ଼ା ବଡ଼ବିଲ। ଆଉ ରାସ୍ତାର କିଛି ଅସୁବିଧା ନାହିଁ। ବହୁତ ସୁନ୍ଦର ସୁନ୍ଦର ପ୍ରାକୃତିକ ପରିବେଶ, ବହୁତ ସୁନ୍ଦର ଲାଗିବ ଆପଣଙ୍କୁ। ଆଗକୁ ଅଛି ଯୋଡ଼ା ଓଭରବ୍ରିଜ୍। ସତରେ ସାଙ୍ଗମାନେ, 2 ବର୍ଷ ଆଗର କଥା ଭାବିଲା ବେଳକୁ ଯେମିତି ଦୁଃଖ ଲାଗେ, ଆଉ ଏବେକାର ରାସ୍ତା ଦେଖିଲେ ସେମିତି ଖୁସି ଲାଗେ ସାଙ୍ଗମାନେ। ବର୍ତ୍ତମାନ ଏତେ ସୁନ୍ଦର ରାସ୍ତା ହେଇଛି। ଆସ୍ତେ ଆସ୍ତେ ଚଲାଅ, ଆସ୍ତେ। ଏତେ ସୁନ୍ଦର ରାସ୍ତା ହେଇଛି ସାଙ୍ଗମାନେ, ଗାଡ଼ି ଜାମ୍ କିଛି ନାହିଁ। ପୁରା ଚକାଚକ ରାସ୍ତା, ବହୁତ ଖୁସି ଲାଗୁଛି। ଆଉ 62 କିଲୋମିଟର ଏଇଠୁ କେଉଁଝରକୁ। ଏଇଟା ଯୋଡ଼ା ମାର୍କେଟକୁ ରାସ୍ତା। ପୁରା ସଜ୍ଜିତ କରାହେଇଛି ଯୋଡ଼ା ସହରକୁ। ଏଇଟା ଗେଟ୍। Thank you.